ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର OD 29 rider ମଳୟ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ବ୍ଲଗ୍ରେ। ଆଜି ଆମେ ଯାଉଛୁ ମା ତାରିଣୀଙ୍କ ପାଖକୁ, କେଉଁଝର। ଏବେ ସକାଳୁ ସକାଳୁ ଉଠି ଆସି ପଳେଇ ଆସିଲୁ, ଗାଧେଇ ପାଧେଇ ଫ୍ରେଶ୍ ହେଇ ଟ୍ରେନ୍ ଷ୍ଟେସନ୍ କତିକି, ଆମ କେନ୍ଦ୍ରାପଡ଼ା ଷ୍ଟେସନକୁ। ଅବିକା ଷ୍ଟେସନ୍ ପାଖକୁ ଯାଉଛୁ। ଆଗରେ 2 ଜଣ ଗଲେଣି, ଆମେ 2 ଭାଇ ଅବିକା ଷ୍ଟେସନ୍ ପାଖକୁ ଯାଉଛୁ। ଏବେ ଷ୍ଟେସନ୍ ପାଖରେ ପହଞ୍ଚି ଟିକେଟ୍ କରି ଟ୍ରେନ୍ ପାଇଁ ଅପେକ୍ଷା। ଟ୍ରେନ୍ ଏବେ ଆସୁଛି। ଆମେ ଏଠି ଗୋଟେ ଭାଇ ତାର ସଫଲ ଖାଇକି ଠିଆ ହେଲାଣି, ଆଉ ଜଣେ ସେପଟରେ ଯାଇ ବୁଲୁଛି, ଆଉ ଜଣେ ମାଙ୍କଡ଼ର କ'ଣ ନାଚୁଛି। ଏବେ ଅପେକ୍ଷା କରୁଛୁ ଟ୍ରେନ୍ ପାଇଁ, ଟ୍ରେନ୍ ଆସିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସି ଯାଉଛି। ମୋ ଘର ପାଖରେ ଷ୍ଟେସନ୍ ଥିଲେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସି ଯାଉଛି। ଦେଖାଯାଉ ଟ୍ରେନ୍ କେମିତିଆ, କ'ଣ କେଉଁ ଭଳିଆ। ତ ସାଙ୍ଗମାନେ, ଆଜି ମୋର ଏଇଟା ହେଲା ଫାର୍ଷ୍ଟ ବ୍ଲଗ୍, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୋର ଗୋଟେ ମଝିରେ ଆକ୍ସିଡେଣ୍ଟ ହେଇଥିଲା, ସେଥିଲାଗି ବାଇକ୍ ଭିଡ଼ିଓ ଆଉ ଆସୁନଥିଲା। ଏବେ ନେକ୍ସଟ ପୁଣି ବାଇକ୍ ଭିଡ଼ିଓ ବି ଆସିବ। ତ ଏଇ ଆମ ଏବେ ଟ୍ରେନ୍ ବି ପଳେଇ ଆସିଲା। ଚାଲ ଜଲ୍ଦି ଜଲ୍ଦି ପଳେଇବା, ଟ୍ରେନ୍ରେ ଚଢ଼ିଯିବା। ଆଉ ଟ୍ରେନ୍ କେମିତି କ'ଣ, ଆମ କେନ୍ଦ୍ରାପଡ଼ା ପାରାଦ୍ୱୀପ ଟୁ କେଉଁଝର ଟ୍ରେନ୍ ଦେଖିବା ଟିକେ। ତ ଭାଇ ଆମର ଆସି ଭିତରେ ବସି, ଚକାଚକ ତ ନାହିଁ, ସଫାସୁତୁରା ନାହିଁ, ଧଉଳି ହେଇଯାଇଛି, ଚଳିବ ତଥାପି ବୁଲିବାଲି ଦେଖି। ହେଲା ସିଏ କେଉଁଠି ସିଟ୍ ବୁକିଂ କରି ବସି ପଡ଼ିଲେଣି ତିନି ଏକାଥରେ। ଏଠି ଆମେ ଆଜି ତାହେଲେ ସେଠି ମାଆଙ୍କ ପାଖକୁ ଚାଲ ଯିବା। ଆମେ ସିଧା ଟ୍ରେନ୍ ଓହ୍ଲେଇକି ମାଆଙ୍କ କତିକି ଗଲୁ, ଅଟୋ ଗୋଟେ ବୁକିଂ କରିଦେଇ ପଳେଇ ଆସିଲୁ ମାଆଙ୍କ ମନ୍ଦିରକୁ। ମନ୍ଦିରକୁ ଆସି ଦର୍ଶନ କରି ବାହାରୁ ଭୋଗ ନଡ଼ିଆ ଫଡ଼ିଆ ନେଇ ମାଆଙ୍କ ପାଖରେ ପୂଜା କରି ଏବେ ଆସିଲୁ ମାଆଙ୍କ ଦର୍ଶନ କରି। ଦେଇଦେବା ଆଗରେ ଆମର ଗୋଟେ ଅଛି ଦୋକାନ, ବହୁତ ଦୋକାନ ଅଛି। ଆମେ ଗୋଟେ ଦୋକାନରୁ ଆଣିଥିଲୁ ନଡ଼ିଆ ଭୋଗ, ମାଆଙ୍କର ସିନ୍ଦୁର ଶଙ୍ଖା ପୂଜା କରିବା ପାଇଁ। ତ ଅବିକା ତାର ଗୋଟେ ଟୋକେଇ ଟାଇପ୍ର ଅଛି, ସେଇଟାକୁ ଯିବ ରିଟର୍ଣ୍ଣ କରି ସବୁ ଜିନିଷ ଆମର ଯେତେକ ଭୋଗ ତାକୁ ଜରିରେ ପୁରେଇ ନେଇକି ଆସିବା ପାଇଁ। ଆଉ ଭିତରେ ବି ପ୍ରସାଦ ଖାଇବା ପାଇଁ ବି ସବୁ ବ୍ୟବସ୍ଥା ଅଛି, ଟୋକନ୍ ବ୍ୟବସ୍ଥା ଅଛି। 50 ଟଙ୍କା, 70 ଟଙ୍କା, ଆଉ ଗୋଟେ ଅଛି ପାର୍ସଲ୍ ପାଇଁ 80 ଟଙ୍କା ଟୋକନ୍ ଅଛି। ଆମେ ବି ଟିକନ୍ କରିଦେଇ ବସିଲୁ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ ଆଙ୍କର ସବୁ ପାହାଡ଼ିଆ ପତ୍ର ଟାଇପ୍ର ଥାଳି, ତ ଗିନା, ସେଠୁ ପ୍ରସାଦ ବି ଦେଉଛନ୍ତି, ବହୁତ ଟେଷ୍ଟି। ଯେବେ ବି ତାରିଣୀଙ୍କ ମାଆଙ୍କ ପାଖକୁ ଆସନ୍ତୁ, ସବୁବେଳ ପାଇଁ ପ୍ରସାଦ ଖାଇକି ଯାଆନ୍ତୁ। ଦେଖନ୍ତୁ କେଉଁ ଭଳିଆ, ବିଶ୍ୱାସ କରନ୍ତୁ ଯେବେ ବି ଆସି ଥରେ ଖାଇବେ କହିବେ ଟେଷ୍ଟ କେଉଁ ଭଳିଆ। ତ ଏବେ ଭାତ ଅନ୍ନ ଦେଲେ, ଡାଲମା ଦେଲେ, ତରକାରୀ, ଖଟା, ଆଉ ଗୋଟେ ଅଛି ଲାଷ୍ଟକୁ ଦେବେ କ୍ଷୀରି। ଖାଇସାରି ଆଉ ଆମେ ଖାଇ ପିଇ ପତ୍ର ପକାଇ ହାତ ଧୋଇ ଅବିକା ଗଲୁ ମାଆଙ୍କର ବେଢ଼ା ବୁଲିବା ପାଇଁ। ତ ଇଏ ଆମେ ଆସିଥିଲୁ ମାଆଙ୍କର ସେପଟଟା ଗେଟ୍ ଥିଲା 4 ନମ୍ବର, ଗୋଟେ ଏଇଟା ହେଲା ଆଗରେ, ପଛରେ ଗଲା ଗୋଟେ 3 ନମ୍ବର, ତା ପଛକୁ ଗଲେ 2 ନମ୍ବର ସେପଟରେ ରହିଲା, ଇଏ ହେଲା 1 ନମ୍ବର ଗେଟ୍। ଏଇଟା ହେଲା ମାଆଙ୍କ ପ୍ରଥମ ଦ୍ୱାର ଆଗରେ। ଦେଖନ୍ତୁ କେତେ ଲୋକ ଅଛନ୍ତି, ସବୁ ଫଟୋ, ଯିଏ ଆଇଲା ନାଇଁ ଯାହା ଆଇଲା ସବୁ ଫଟୋ। ଏଠୁ ମୁଁ ଫୋନ୍ଟା ରଖିନଥିଲି ଏଥିରେ, ମାନେ ଆମର ଯେଉଁ ରଖନ୍ତି ଯାଇକି ସେଠି ରଖିନଥିଲି, ସିଏ ଯାଇଥିଲେ ଫୋନ୍ ରଖିଥିଲେ, ଯାଇକି ଫୋନ୍ ନେଇକି ଆସିଲେ। ଅବିକା ଆମେ ମନ୍ଦିର ବେଢ଼ା ବୁଲିବୁ, ବୁଲିକି ବାହାରେ ଆମର ପଳେଇବୁ। ଭୋଗ ସବୁ ନଡ଼ିଆ କୋରା ଅଛି, ନଡ଼ିଆ ଅଛି, ଯିବୁ କିଣାକିଣି କରି। ଅଟୋ ଅଛି, ଅଟୋରେ ବସି ଆମେ ବୁକିଂ ଗୋଟେ ଦିନର ଅଟୋ ବୁକିଂ କରିଦେଇଛୁ। ସେ ଜଣକା 100 ଟଙ୍କା ଲେଖା ନେବେ, 100 ଟଙ୍କା ନେଉଛନ୍ତି ପୁରା ଟୋଟାଲି ମନ୍ଦିର, ଗୁଣ୍ଡିଚା ଘାଇ ସବୁଆଡ଼େ ବୁଲେଇବେ। ଅବିକା ମନ୍ଦିର ବୁଲିକି ଆମେ ବାହାରକୁ ଯାଉଛୁ ଭୋଗ କିଣିବା ପାଇଁ। ଦେଖନ୍ତୁ କେତେ ନଡ଼ିଆ ମାଆଙ୍କ ପାଖରେ ଦୋଳା ହେଉଛି, ଆଗରେ ସେମିତି ପାଲ ତଳେ କେତେ ନଡ଼ିଆ ସବୁ ରହିକି ଛଡ଼ଉଛନ୍ତି ଖାଲି। ଆମେ ଏବେ ବୁଲିବାଲି ଅଟୋରେ ନେଇ ପଳେଇ ଆସିଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ସେଠି ତଳେ ରହିଲା ଝରଣା, ଆଗେ ଆମେ ପଳେଇଲୁ ଗୁଣ୍ଡିଚା ଘାଇ ମାନେ ଝରଣା ପାହାଡ଼ ଉପରକୁ। ଏ ପାହାଡ଼ ଉପରେ ଯାଇ ଦେଖନ୍ତୁ ଲୋକ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ଯିବୁ ବି ପାହାଡ଼ ଉପରକୁ, ଯେଉଁଟା ପାଣି ଯେଉଁଟା ତଳକୁ ଝରିଲା ପାହାଡ଼ ଉପରଟା, ସେଇଟାକୁ ଅବିକା ଯାଉଛି ବୁଲିବା ପାଇଁ। ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ସେ 3 ଭାଇ ଆସୁଛନ୍ତି। ଏଇଠି ସେମାନେ ଆଗକୁ ଗଲେ, ମୁଁ ରହିଲି ପଛରେ ଯିବି। ଯେହେତୁ ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆଗରେ ଯିବି, କେଉଁଠି ଗଳି ପଡ଼ିଲେ ମୋତେ ସପୋର୍ଟ ଦେବାକୁ କେହି ନାହାନ୍ତି, ତ ସେ ଆଗ ପଛ ଗଲେ ମୁଁ ମଝିରେ ଯିବି। ତ ଏଇ ଏବେ ଚାଲିଲୁ, ଭଲ ଫଟୋ ଫଟୋ ଉଠାଉଛନ୍ତି। ତଳଟା ଝରଣା, ମାନେ ଉପର ପାହାଡ଼, ତଳେ ସବୁ ଦେଖ ଝରଣା ହେଉଛି। ଲୋକ ସବୁ, ପ୍ରାୟ ଲୋକ ସବୁ ଆମର ତଳେ ରହିଲେ, ଉପରେ ଆଉ କିଛି ନାହିଁ। ଏଇ ଏବେ ଆମେ ତଳକୁ ଆସିଛୁ, ଦେଖନ୍ତୁ ଝରଣା। ଆମେ ଉପରେ ଥିଲେ, ଏଇ ତଳକୁ ପଳେଇ ଆସିଛୁ। ଏଇ ଟୋଟାଲି ଗଲୁ, ସେଠୁ ସିଧା ଅଟୋରେ ବୁଲିବାଲି ଅଟୋରେ ବସି ପଳେଇ ଆଇଲୁ ଆମର ଷ୍ଟେସନ। ଷ୍ଟେସନକୁ ପଳେଇ ଆସି ଅଟୋ ଭାଇଙ୍କୁ ପଇସା ଦେଇ ଚାଲିଲୁ ଆମେ ଷ୍ଟେସନକୁ ଭିତରକୁ। ଟିକେଟ୍ କରିଲୁ, ଷ୍ଟେସନ ଭିତରକୁ ଯାଇ ଟିକେଟ୍ କରି ଭାଇଙ୍କି ପଇସା ପତ୍ର ଦେଇ ସବୁ ଖୁସି ବାସିରେ ଚାଲିଲୁ ଆମେ, ଭିତରେ ବସିଲୁ। ଏବେ ଅପେକ୍ଷା ଆମର ଟ୍ରେନ୍କୁ। ଆମେ ଅପେକ୍ଷା କରିଛୁ ଟ୍ରେନ୍ ପାଇଁ। ଆମେ ସେପଟ ପ୍ଲାଟଫର୍ମରେ ଲାଗିବ, ଚାଲ ଯିବା ସେପଟ ପ୍ଲାଟଫର୍ମକୁ। ଗଲେ ସେପଟରେ ଟ୍ରେନ୍ ଅଛି। ଠିଆ ହେଇଛୁ। ଏଇ ଏବେ ଆମ ଟ୍ରେନ୍ ପଳେଇ ଆସିଲା। ଟ୍ରେନ୍ରେ ବସିବା, ସିଧା ଯିବା ଘରକୁ। ଆଉ ତ ଟ୍ରେନ୍ ଭିତର ଭିଡ଼ିଓ ବି କରିପାରିଲୁନି, କାରଣ ଆମେ ଚାରିଜଣ ଭିତରେ ମସ୍ତି ହୋଇ ଗୋଟେ, ଆଉ ଜଣେ ସେ ଫ୍ୟାମିଲି ବି ଜଣେ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ବସି ମସ୍ତା ମସ୍ତି କରି ପଳେଇ ଆସିଲୁ। ଯେବେ ବି ଯିବେ ଭାଇ, କେନ୍ଦ୍ରାପଡ଼ା ପିଲା ଯିଏ ବି ଯିବେ, ଟେନସନ୍ ନାହିଁ। ବହୁତରୁ ବହୁତ କମ୍ ଖର୍ଚ୍ଚରେ ଆରାମସେ ଯିବ। କେଉଁଝର ମାଆଙ୍କ ଦର୍ଶନ କରି, ବୁଲାବୁଲି କରି, ଆରାମସେ ଗୋଟେ ଦିନ ସ୍ପେଣ୍ଡ କରି ପୁରା ଏନ୍ଜୟରେ ଆସିବେ। ଦେନ୍ ଦେଖ, ପୁରା ଫାଙ୍କା, ଟେନସନ୍ ନାହିଁ, ଭିଡ଼ ହେବାର ନାହିଁ, କେଁ କଟର ନାହିଁ। ଆମେ ବୁଲି ବୁଲି ଗୋଟେ ଭଲ ଜାଗାରେ ଭଲ ସିଟ୍ ଦେଖି ଯାଇଛୁ ବସିବା ପାଇଁ। କିନ୍ତୁ ଏ ଗୋଟେ ଟ୍ରେନ୍ ଆମ କେନ୍ଦ୍ରାପଡ଼ା ପାରାଦ୍ୱୀପ ଟୁ କେଉଁଝର ଯାଉଛି, ଏ ଟ୍ରେନ୍ ପାଣି ଟୋପେ ପାଇବନି। ସବୁ ପାଇବ ଖୋଜିଲେ, ପାଣି ପାଇବେନି। ତ ଭାଇ, ଦୟାକରି ପାଣି ଫାଣି ନେଇକି ଯାଇଥାନ୍ତୁ, ନହେଲେ ବହୁତରୁ ବହୁତ ହଇରାଣ ହେବେ। ଆମେ ଟ୍ରେନ୍ରେ ବସି, ଏଇ ଆମ ଟ୍ରେନ୍ ଅବିକା ଚାଲିଛି, ସିଧା ଘର ମୁହାଁ ହେଇଛି। ଏକାଥରେ ଆମେ ଯାଇ ଘରେ ପହଞ୍ଚିବୁ। ବହୁତ ସ୍ଲୋ ଯାଉଛି ଟ୍ରେନ୍, ବହୁତରୁ ବହୁତ ସ୍ଲୋ। ତ ଏବେ ଟ୍ରେନ୍ ଆମର ଚାଲିଲାଣି। ଟ୍ରେନ୍ ଆମକୁ ସିଧା ନେଇ ଷ୍ଟେସନରେ ଛାଡ଼ିଲା, କେନ୍ଦ୍ରାପଡ଼ା ଷ୍ଟେସନ। ଆମେ ଟ୍ରେନ୍ରୁ ଓହ୍ଲେଇଲୁ, ସିଧା ଘର ମୁହାଁ ଚାଲିଲୁ। ଟ୍ରେନ୍ ଅବିକା ବାଏ ବାଏ କରିଦେବା, ସିଏ ତାର ଚାଲିଲା ପାରାଦ୍ୱୀପ। ଟ୍ରେନ୍ ଆମର ପଛରେ ରହିଛି, ଆମର ଭାଇ ତିନି ଆଗରେ ଚାଲିଛନ୍ତି। ଟ୍ରେନ୍କୁ ବି ଆମେ ବାଏ ବାଏ କରି ଛାଡ଼ିଦେଲୁ। ସିଏ ତାର ଚାଲିଲା, ଆମେ ବି ଘର ମୁହାଁ ଚାଲିଲୁ। ତ ଧୀରେ ଧୀରେ ଭାଇ, ଫାଷ୍ଟ ବ୍ଲଗ୍ ତ, କ'ଣ ଖରାପ ହେଇଛି ଭଲ ହେଇଛି ମୁଁ କହିପାରିବିନି। ଦୟାକରି ସପୋର୍ଟ ଦିଅନ୍ତୁ। ଏମିତି ସବୁବେଳେ ନୂଆ ନୂଆ ଜାଗାକୁ ବି ଯିବି। ତ ମାଆଙ୍କ ପାଖରୁ ଷ୍ଟାର୍ଟ କରିଛି, ତ ଏମିତି ବି ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଥିବି। ବାସ୍, ଆପଣମାନଙ୍କ ସପୋର୍ଟ ଦରକାର ମୋତେ।